ହାଏ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ସକାଳୁ ସକାଳୁ ଉଠିକି ମୋ ପୁଅ କହିଲା କି ମମି, ମୁଁ ଟିକେ ଘରେ ବେସନ ନଥିଲା। ମୁଁ ଭାବିଲି, ପୁଅକୁ କହିଲି କି ଘରେ ବେସନ ନାହିଁ, କିନ୍ତୁ କଞ୍ଚା ଲଙ୍କା, ପିଆଜ ସବୁ କାଟି ସାରିଲାଣି। ମୋତେ ଲାଗିଲା ଅଛି ବୋଲିକି ପୁଅକୁ ଜଲ୍ଦି ପଠେଇଦେଲି। ମୋ ପୁଅ ଯାଇ ଦୋକାନ ନେଇ ଆସିଲା ତା ପାଇଁ। ଏବେ ମୁଁ ପକୁଡ଼ି ବନଉଛି, ସେ ତାର ଖାଇକି ଖୁସି ହେଇଯିବ। ଆଉ ବର୍ଷା ପାଗରେ ଆପଣମାନେ ତ ଜାଣିଥିବେ, ପକୁଡ଼ିର ମଜା କିଛି ଅଲଗା। ପକୁଡ଼ି ଚା ମୁଁ ଟିକେ ଖାଇଦେବି, ତାପରେ ଆଉ ଯାହା କାମ କରିବି। ମୋ ଛୋଟ ପୁଅ ଏବେ ଶୋଇପଡ଼ିଛି, ତା ପାଇଁ ବି ଟିକେ ଖାଇବା ପାଇଁ ବନେଇବି, କାହିଁକିନା ସେ ଉଠିଲେ ମୋତେ ହଇରାଣ କରିବ। ଏବେ ଦେଖ, ମୁଁ ଆକୁ ସବୁ ଗୋଟେ ଭଲ ଭାବରେ ମିକ୍ସ କରିଦେବି। ପିଆଜ, କଞ୍ଚା ଲଙ୍କା ଆଉ କଡ଼ିପତ୍ତା ପକାଇ ଦେଇଛି। ଆଉ ତାପରେ ଆକୁ ଗୋଟେ ମାନେ କେମିତି କହିଲେ, ନା ମୋଟା ନା ପତଳା, ଗୋଟେ ଭଲର ଗୋଟେ ଇଏ ବନେଇଦେବି ତାକୁ ମିଶେଇକି। ତାପରେ ପକୁଡ଼ି ବନିଯିବ। ମୋ ପୁଅ ଟିକେ ତାର ଖାଇକି ଖୁସି ହେଇଯିବ। ଏପଟରେ ଦେଖ, ମୋ ସାନ ପୁଅ ଆସିକି ଏମିତି ମୋ ଗୋଡ଼ ପାଖରେ ଧରିକି, ସେ ଉଠି ସାରିଲାଣି, ଆସିକି ଏମିତି କାନ୍ଦୁଛି। ସିଏ ତ ଉଠିଲେ ମୋତେ କିଛି କାମ କରେଇଦେବନି। ଜଲ୍ଦି ଜଲ୍ଦି କରିଦେବା। ଏବେ କଡ଼େଇ ବସେଇକି ତା ଦେହରେ ତେଲ ଢାଳିଦେଲି। ତେଲଟାକୁ ଗରମ ହେବା ପାଇଁ ଛାଡ଼ିଦେବା। ତା ଭିତରେ ଏ ଯେଉଁ ବେସନ ଫେସନକୁ ଭଲ ଭାବରେ ମିକ୍ସ କରିକିରି ଛାଡ଼ିଦେବି। ତାପରେ ମୋ ପୁଅ ପାଇଁ ବନେଇଦେବି ପକୋଡ଼ି। ଆପଣମାନେ କ'ଣ କରୁଛନ୍ତି, ନିଶ୍ଚୟ କମେଣ୍ଟ କରିବେ। କାହାକୁ ପକୋଡ଼ି ପସନ୍ଦ, ଖାଇବା ପାଇଁ ପଳେଇ ଆସିବେ। ଏବେ ଟିକେ ଖାଇବା ସୋଢ଼ା ଦେଇଦେଲି, କାହିଁକିନା ଟିକେ ସଫ୍ଟ ହେବ, ସେଇଟା ଫୁଲେ ବି ଭଲ। ସେଥିପାଇଁ ମୁଁ ଟିକେ ଖାଇବା ସୋଢ଼ା ଆଡ଼୍ କରିଦେଲି। ତାପରେ ଆକୁ ଏବେ ଆଉ ଟିକେ ବେସନ ଦେଇଦେବା। କାଳେ ହେବ ନ ହେବ, ମୁଁ ଟିକେ ଅଧିକା ଖାଏ ତ, ସେଥିପାଇଁ ଭାବିଲି ଆଉ ଟିକେ ବେସନ ଦେଇଦେବା। ଆଉ ମୋ ହଜବେଣ୍ଡ ଏତେ ଖାଇବା ପାଇଁ ପସନ୍ଦ କରନ୍ତିନି ଅଏଲି, ସେଥିପାଇଁ ମା ପୁଅଙ୍କ ପାଇଁ ଯେତିକି ଦରକାର ସେତିକି କରିନେଉଛି। ଏବେ ତାକୁ ମିକ୍ସ କରିଦେଲି, ପାଣି ଢାଳିକି ତାକୁ ଏବେ ମିକ୍ସ କରିଦେଲି। ତାପରେ ମିକ୍ସ କଲା ପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବେ। ଭଲ ଭାବରେ ତାକୁ ମିକ୍ସ କରିନେବେ। ଛୋଟ ପୁଅ ତାର ସେପଟେ ଖେଳିବାରେ ଲାଗିଯାଇଛି, ସେ ଖେଳୁଛି। ମୁଁ ଏପଟରେ ମୋ କାମଟା ଚଲେଇଛି, କିନ୍ତୁ ଜଲ୍ଦି ଜଲ୍ଦି ସରିଗଲେ ସିଏ ବି ଖାଇବ, ଉଠିଗଲାଣି। ବଡ଼ ପୁଅ ବି ମୋର ସ୍କୁଲକୁ ଯିବ, ସେଥିପାଇଁ କି ମୁଁ ଯେତେ ଜଲ୍ଦି କାମ ସରେଇଦେଲେ ତାପରେ ପୁଣି ତା ଖବର ବୁଝିବି। ତା ନହେଲେ ସିଏ ତ ଜମା ମୋତେ ରଖେଇଦେବନି, ହଇରାଣ କରିବ। କେଁ କେଁ ବି ହେଲାଣି ଅଲରେଡ଼ି ଆସିକି। ଦେଖ, ଗୋଡ଼ ପାଖରେ ଯେତେବେଳେ ମୁଁ ରୋଷେଇ କରିବି ନା, ସେ ଆସି ସିଧା ମୋ ଗୋଡ଼ ପାଖରେ ଗୋଡ଼କୁ ଧରିକି ଠିଆ ହେବ। ହେଲା ତ, ସେ ପାଖରେ ହିଁ ମୋତେ ଆସିକି ଛାଡ଼ିବନି, ହଇରାଣ କରିବ। ଏ ଠିଆ ହେଇଗଲାଣି। ମୁଁ ରୋଷେଇ କରିବି, ସେ ଗୋଡ଼କୁ ଧରିକି ଠିଆ ହେଇଯିବ। କ'ଣ କରିବା, ସବୁ ମ୍ୟାନେଜ୍ କରି କରିବା ପାଇଁ ପଡ଼ୁଛି। ଏବେ ଅଲରେଡ଼ି ତେଲ ଗରମ ହେଇକି ଧୂଆଁ ବାହାରିଲାଣି। ତା ଉପରେ ମୁଁ ଏବେ ଛାଡ଼ିଦେବି, ଛୋଟ ଛୋଟ କରିକି ପକୋଡ଼ି ଛାଡ଼ିଦେବି। ହେଇଯିବ ଜଲ୍ଦି। ହଁ, ଲାଗୁଛି ଦେଖିକି ତ ସଫ୍ଟ ହେଇଥିବ ପକୋଡ଼ିଟା। ଆଉ ହଁ, ସେମିତିକା ମୁଁ ଭଲ ବନାଏ। ଆକ୍ଚୁଆଲି ଖାଇବା ରେସିପି ସବୁ ଭଲ ବନାଏ। ଏବେ ଟିକେ ଛୋଟ ପିଲାକୁ ନେଇକି ଟାଇମ୍ ହେଉନି ତ ପ୍ରାୟ କିଛି ମୁଁ କରିପାରୁନି। ତା ନହେଲେ ମୁଁ ଖାଇବାର ପ୍ରତ୍ୟେକ ରେସିପି ଭଲ ବନାଏ। ତ ମୋତେ ଦେଖିକି ଲାଗୁଛି ସଫ୍ଟ ହେଇଥିବ, ଭଲ ହେଇଥିବ। ଛୋଟ ଛୋଟ କରି ବନେଇ ଦେଇଛି, କାହିଁକିନା ଜଲ୍ଦି ହେଇଯିବ। ମୋ ପୁଅ ବି ଜଲ୍ଦି ଖାଇବ ଆଉ ସେ ରେଡ଼ି ହେଇଯିବ ସ୍କୁଲ ପାଇଁକି, ସେଥିପାଇଁ ଟିକେ ଛୋଟ ଛୋଟ କରିଦେଇଛି। ହେଇଗଲାଣି, ଗୋଟେ ପଟ ହେଇଗଲାଣି। ଆଉ ତାକୁ ଦେଇଦେବି, ତାପରେ ଷ୍ଟପ୍ କରିଦେବି। ଆଉ ବାକି ଯାହା ମୁଁ ପରେ କରିନେବି ଆଉ, କାହିଁକିନା ସବୁ କରିବା ପାଇଁ ଟାଇମ୍ ହେବନି ତ, କେବଳ ତା ପାଇଁ କରିକି ମୁଁ ଷ୍ଟପ୍ କରିବି। ସେପଟେ ତାର ପୁଅ ଯାଇ ଖେଳିବାରେ ଲାଗିଯାଇଛି। ସେ ଖେଳିଲା ଭିତରେ ମୁଁ କାମ କରିନେବି। ଆଉ ହେଇଗଲାଣି, ଏବେ ଅଧା ଅଧି ହେଇଗଲାଣି। ତାପରେ ତାକୁ ଦେଇଦେବି ଖାଇବା ପାଇଁକି। ଚା ବସେଇ ନେବି ସେପଟେ। କାମ ଭିତରେ ସବୁ କ'ଣ କରିବା, ଏତେ ତକଲିଫ ହେଉଛି ଛୋଟ ପିଲାକୁ ନେଇକି। ସେ ମୋତେ ହଇରାଣ କରୁଛି। ତା ଭିତରେ ବି ମୁଁ ସେମିତି ଯାହା ଯେତିକି ପାରୁଛି ଭିଡ଼ିଓ କରିଦେଉଛି। ନିଶ୍ଚିନ୍ତ ଆପଣମାନେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଏବେ ଭିଡ଼ିଓ ଏବେ ଆଉ ଅଳ୍ପ ଅଛି, କିନ୍ତୁ ପରେ କରିଦେବି ସେଇଟା। ଜଲ୍ଦି ଜଲ୍ଦି କରି ଭିଡ଼ିଓଟା ଏଣ୍ଡ କରିଦେବି, କାହିଁକିନା ଲଙ୍ଗ୍ ହେଇଗଲେ ଆପଣମାନେ ବି ବୋରିଂ ହେବେ ଆଉ ମୋତେ ବି ଏତେ ଲଙ୍ଗ୍ ଭିଡ଼ିଓ କରିବା ପାଇଁ ଟାଇମ୍ ନାହିଁ। ସେଥିପାଇଁ ଏବେ ହେଇଗଲା ଅଲରେଡ଼ି। ଏବେ ଅଲରେଡ଼ି ପୁରା ପକୋଡ଼ି ବନିଯାଇଛି, ରେଡ଼ି ହେଇଯାଇଛି। ଗୋଟେ ପ୍ଲେଟ୍ ମୋ ପୁଅ ଖାଇବା ପାଇଁକି, ସେ ତାର ଖାଇକି ପଳେଇଯିବ। ଆଉ ଯାହାକୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓକୁ ଦେଖିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଯେଉଁମାନେ ମୋତେ ଭଲ ପାଆନ୍ତି, ମୋର ଫ୍ୟାନ୍ସ ମାନେ ଯେଉଁମାନେ ବି ଅଛନ୍ତି, ମୋ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଏତିକିରେ ମୁଁ ବର୍ତ୍ତମାନ ଭିଡ଼ିଓକୁ ଏଣ୍ଡ କରିବି। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Bye bye bye.